ନାରୀ ସ୍ୱାଧୀନତାର ଆନ୍ଦୋଳନ ଆଜିକାଲି ଆମ ଦେଶରେ ମହିଳାମାନଙ୍କ ପାଖରେ ପରମ ଲୋଭନୀୟ ବୋଲି ମନେ ହେଉଛି। ନାରୀ ସ୍ୱାଧୀନତା କହି କହି ଆଜି ବିଦେଶରେ ଘରେ ଘରେ ଅଶାନ୍ତିର ନିଆଁ ଜଳୁଛି। ଆମର ମନ ଖରାପ ହେଲେ କେଉଁଠାକୁ ନ ଯାଇ ଘରକୁ ଫେରିଆସୁ। ଘରେ ଆସି ସ୍ତ୍ରୀ ପାଖରେ ମନର ପ୍ରତିକ୍ରିୟା ପ୍ରକାଶ କରୁ। ସେ ମଧ୍ୟ ତାହା ବୁଝେ। ଭାବେ, ବର୍ତ୍ତମାନ ତାଙ୍କର ମନ ଖରାପ, ବାହାରୁ ରାଗି ଆସିଛନ୍ତି। ମୁଁ ତାଙ୍କୁ ସାନ୍ତ୍ୱନା ଦେଇ ମୁଣ୍ଡ ଥଣ୍ଡା କରିବି। ପରେ ପରେ ପୁଣି ଦୁଇଜଣ ମିଶି ରସିକତା କରନ୍ତି। ଦୁଃଖ କଷ୍ଟ ମଧ୍ୟରେ ଏହିପରି ସଂସାର ଚାଲେ। ଶାନ୍ତି ନଷ୍ଟ ହୁଏ ନାହିଁ। ଯେଉଁ ସ୍ତ୍ରୀ ଯେପରି କରି ସ୍ୱାମୀଙ୍କୁ, ତାର ଆପଣାର ଲୋକମାନଙ୍କୁ ସହି ବହି ଚାଲିପାରେ, ସେ ସଂସାରରେ ସାମ୍ରାଜ୍ଞୀ ହୋଇପାରେ। ତା ଛଡ଼ା ସଂସାର ଚଳେନା। ସ୍ୱାମୀ, ଶ୍ୱଶୁର, ଶାଶୁ ସମସ୍ତେ ସବୁ କାମରେ ତାର ମତାମତ ଲୋଡ଼ନ୍ତି। ଆସ୍ତେ ଆସ୍ତେ ତା ଉପରେ ସଂସାରର ସବୁ କର୍ତ୍ତୃତ୍ୱ ଛାଡ଼ି ଦିଅନ୍ତି। ଶୁଣିଛି, ବିଦେଶରେ ସ୍ତ୍ରୀର ସଙ୍ଗେ ଟିକିଏ ରୂଢ଼ ଭାବେ କଥା କହିଲେ ସ୍ତ୍ରୀ ସ୍ୱାମୀର ବିରୁଦ୍ଧରେ ଡିଭୋର୍ସ ଆଣିଥାଏ। କୁହନ୍ତୁ ତ, ସେଠାରେ ପୁରୁଷମାନଙ୍କର କି ଦୁର୍ଦ୍ଦଶା! ସ୍ତ୍ରୀ ଯଦି ଅନ୍ୟାୟ କରେ, ତଥାପି ସ୍ୱାମୀମାନେ ତାହାକୁ ଶାସନ ବା ସଂଶୋଧନ କରିପାରନ୍ତି ନାହିଁ। କୌଣସି ସମୟରେ ଛାଡ଼ି ଚାଲିଯିବାର ଚେଷ୍ଟା କରନ୍ତି। ସେତେବେଳେ ପିଲାଛୁଆ ବିପଦରେ ପଡ଼ିଯାଆନ୍ତି। ଏହି ସଂସାରରେ କ'ଣ ଶାନ୍ତି ଥାଏ? ମୁଁ କହୁଛି, ଆମେ ଚାଳ ଘରେ ରହି ପଖାଳ ଭାତ ଖାଇ ତାଙ୍କ ତୁଳନାରେ ଏହି ଦିଗରୁ ଭଲରେ ଅଛୁ। ଯିଏ ସ୍ତ୍ରୀକୁ ଖାଇବାକୁ ଦେଇପାରେନା, ସେ ମଧ୍ୟ ଜାଣେ ସ୍ତ୍ରୀ ଉପରେ ତାର ଅଧିକାର ଅଛି। ଆଉ ସ୍ତ୍ରୀ ମଧ୍ୟ ବୁଝେ, ସ୍ୱାମୀ ପାରି ଉଠି ପାରୁନାହାନ୍ତି, କ'ଣ କରିବେ? ଯାହା ହେଲେ ବି ଯଦି ବଞ୍ଚି ରୁହନ୍ତି, ତାହେଲେ ମୋର ଶଙ୍ଖା ସିନ୍ଦୁର, ସୁଖ ସୋହାଗ କେହି କାଢ଼ି ନେଇପାରିବେ ନାହିଁ। ଆଉ ମନୁଷ୍ୟର ଅଭାବ ସବୁଦିନେ ରହେନା। ଦିନେ ସୁଦିନ ଆସିବ। ତୁଳସୀ ଚଉରା ମୂଳେ ସଞ୍ଜବତୀ ଦେଇ ସ୍ୱାମୀ ପୁତ୍ରର ମଙ୍ଗଳ କାମନା କରେ। ବେକମୂଳେ କାନି ଗୁଡ଼ାଇ ପ୍ରଣାମ କରି ସଂସାରର ସୁଖ କାମନା କରେ। ମନେ ମନେ କେତେ ସମୟ ଭାବେ, ସେ ତ କେତେ ରକମର ଚେଷ୍ଟା କରୁଛନ୍ତି, କୌଣସି ପ୍ରକାର ସଂସାର ସୁଧୁରେ ନାହିଁ। ହୁଏତ ଆମର କର୍ମ ଖରାପ ବା ଭାଗ୍ୟ ଖରାପ। ଭାବି ଦେଖ ତ, ଯେ ସଂସାରରେ ଏତେ ପ୍ରୀତି, ଏତେ ମମତା, ଏତେ ଦାରିଦ୍ର୍ୟ ଥିଲେ ମଧ୍ୟ ସେହି ସଂସାର ସ୍ୱର୍ଗ। ସେହି ସ୍ତ୍ରୀ ହାତରେ ଶାଗ ଭାତ ଖାଇଲେ ବି ରାଜଭୋଗ ସହିତ ସମାନ। ଏଇଟା ଭାବର କଥା ନୁହେଁ, ବାସ୍ତବର କଥା। ଶ୍ରଦ୍ଧାଯୁକ୍ତ, ପ୍ରୀତିସିକ୍ତ ଯେ ସେବା, ତାହା ମନୁଷ୍ୟର ସତ୍ତାକୁ ସ୍ପର୍ଶ କରେ। ସବୁ ରକମର ସେଲ୍ ବା କୋଷକୁ ହିଁ ପୋଷଣ କରେ। ପୁଣି ସ୍ତ୍ରୀ ଯଦି ଏହିପରି ଅନୁରାଗିଣୀ ହୁଏ, ତାର ସ୍ୱାମୀର ସବୁ ଦିଗରୁ ନିଶ୍ଚିତ ଉନ୍ନତି ସମ୍ଭବ ହୋଇଥାଏ। ତେଣୁ ସଂସାରରେ ଝିଅମାନଙ୍କୁ ଲକ୍ଷ୍ମୀ କୁହାଯାଏ। କପାଳିଆ ମଣିଷ ସେଇ, ଯାହାର ଘରେ ଲକ୍ଷ୍ମୀ ବୋହୂ ଥାଏ। ମୋ କପାଳ ଭଲ ହୋଇଥିବାରୁ ବଡ଼ ବୋଉ ବା ଶ୍ରୀ ଶ୍ରୀ ବଡ଼ମାଙ୍କ ସଙ୍ଗେ ବିବାହ ହୋଇଛି। ଏଇ ବଡ଼ ବୋଉ ହିଁ ମୋ ଠାରୁ କମ୍ ଗାଳି ଖାଇ ନାହିଁ। ଗାଳି ଖାଇ ଖାଇ ଭୂତ ଛାଡ଼ି ଯାଇଛି। ସେ ଚୁପ୍ କରି ରହିଥାଏ। ହୁଁ ଚୁଁ ମଧ୍ୟ ହୁଏ ନାହିଁ। ବୁଝି ସୁଝି କାମ କରି ଚାଲେ। ସେଥିରେ ମା ବେଶ ଖୁସି ହୁଅନ୍ତି। ଆଦର କରି କୁହନ୍ତି, ଏତେ ସବୁ ପାସ୍ କରି ଆସିଲା ପରେ ସେ ଆଜି ବଡ଼ ବୋହୂ। ଝିଅମାନଙ୍କର ବଡ଼ ୟୁନିଭର୍ସିଟି ହେଲା ଶ୍ୱଶୁର ଘର। ଠାକୁର, ଦେବତା, ପୂଜା ପାର୍ବଣ, ଶ୍ୱଶୁର, ଶାଶୁ, ଯା, ଦିଅର, ନଣନ୍ଦ, ଜ୍ୱାଇଁ, ଆତ୍ମୀୟ କୁଟୁମ୍ବ, ସ୍ୱାମୀ, ପୁତ୍ର, ପଡ଼ା ପଡ଼ୋଶୀ, ଚାକର ବାକର, ଗୋରୁ ବାଛୁରୀ, ବାଡ଼ି ବଗିଚା ଇତ୍ୟାଦି ସବୁ କିଛିର ସେବାଚର୍ଯ୍ୟା ନେଇ ସଂସାର। ସବୁ ଦିଗରୁ ତାଳ ମିଳାଇ ସମସ୍ତଙ୍କୁ ଖୁସି ରଖିବାଟା ସହଜ କଥା ନୁହେଁ। ପୁଣି ସେମାନଙ୍କର ଗର୍ଭରେ ଦେବସୁଲଭ ସନ୍ତାନ ମଧ୍ୟ ଜନ୍ମିବ, ଯଦି ବିବାହ ବ୍ୟାପାରରେ ପୂର୍ଣ୍ଣ ସଙ୍ଗତି ଥାଏ। ଆଜିକାଲି ଦେଖାଯାଉଛି, ପୁଅମାନେ ବିବାହ କରି ବୋହୂକୁ ନେଇ ନିଜ ନିଜର କର୍ମସ୍ଥଳୀରେ ରହିବାକୁ ଚାହାନ୍ତି। ବୋହୂ ମଧ୍ୟ ସଂସାରର 10 ଜଣଙ୍କ ଝାମେଲା ସହିବାକୁ ଚାହେଁ ନା। ସ୍ୱାମୀକୁ ନେଇ ଅଲଗା ରହିବାରେ ଆହ୍ଲାଦ ଅନୁଭବ କରେ। ଏହା କିନ୍ତୁ ଭଲ ନୁହେଁ। ତଥାକଥିତ ସୁଖ, ଆରାମ ଇତ୍ୟାଦି ଜିନିଷକୁ ମନୁଷ୍ୟ ପକ୍ଷରେ ଲାଭଜନକ ନୁହେଁ, ଲୋଭନୀୟ ମଧ୍ୟ ନୁହେଁ। ମନୁଷ୍ୟ ପକ୍ଷରେ ଲାଭଜନକ ଓ ଲୋଭନୀୟ ଜିନିଷ ହେଲା ତାର ଇଷ୍ଟାନୁଗ ଆତ୍ମନିୟନ୍ତ୍ରଣ। ଆପଣମାନେ କ'ଣ ଚାହାନ୍ତି, ଭଲ ଭାବେ ଭାବି ଦେଖନ୍ତୁ। ସମାଜ ଯଦି ଏହିପରି ଚାଲେ, ତେବେ ଶିକ୍ଷା, କର୍ମ, ପରିବାର କ୍ଷେତ୍ରରେ ସର୍ବତ୍ର ବିଶୃଙ୍ଖଳା ଦେଖାଦେବ। ମୁଁ ତ ମୂର୍ଖ ମଣିଷ, ମୋର କଥା କିଏ ବା ଶୁଣିବ? କିନ୍ତୁ ଦାସୀର କଥା ବାସି ହେଲେ ବି କାମରେ ଲାଗିବ।